ଆଜି ଆମେ ଶିଖିବା କୋଶିଳା ଶାଗ ଭଜା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି କୋଶିଳା ଶାଗ, କିଛି କଟା ପରିବା ନେଇଛି, ସାରୁ, ଆଳୁ, ବାଇଗଣ, ଏହାକୁ ମୁଁ ଲୁଣ ଦେଇ ପୂର୍ବରୁ ସିଝେଇ ନେଇଛି, ଶୁଖିଲା ଲଙ୍କା, ଚୁରା ହୋଇଥିବା ବଡ଼ି, ରସୁଣ ଛେଚା, ଲୁଣ, ପଞ୍ଚଫୁଟଣ ଓ ତେଲ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଛେଚା ରସୁଣ, ଚୁରା ହୋଇଥିବା ବଡ଼ି ଦେଇ ଭଲ ଭାବେ ଭାଜି ନେବା। ବଡ଼ି ଭଲ ଭାବେ ଭାଜି ହୋଇଗଲେ ଏଥିରେ ପରିବା ଦେବା। ଏହାପରେ ଏଥିରେ ଶାଗ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଶାଗ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ସିଝିବା ପାଇଁ ଛାଡ଼ିଦେବା। ଏବେ ଶାଗ ଭଲ ଭାବେ ଭାଜି ହୋଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କୋଶିଳା ଶାଗ ଭଜା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। ଥ୍ୟାଙ୍କ ୟୁ।